ମୋତେ ପୁରା ଗିଳିଦବ। ମୋତେ ବଞ୍ଚାଅ ଠାକୁରେ, ହେ ପ୍ରଭୁ ମୋତେ ବଞ୍ଚାଅ। ଡେରି ନ କରି ସିଂହ ଝପଟ ବେଗରେ ମାଡ଼ି ଆସିଲା। କୁକୁର ଭାବିଲା ଆଉ ଠାକୁରଙ୍କ ଉପରେ ସବୁ ନ ଛାଡ଼ି ନିଜକୁ ଗୋଟେ କିଛି କରିବାକୁ ପଡ଼ିବ, ବୁଦ୍ଧି ଲଗାଇବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ତା ମୁଣ୍ଡକୁ ଗୋଟେ ଛୋଟିଆ ବୁଦ୍ଧିଟେ ଆସିଲା। ସେ ସିଂହକୁ ପଛ କରି ବୁଲିଗଲା ଆଉ କହିଲା, ଓହୋ ମୋତେ ଭାରି ଭୋକ, ବୋ ବୋ। ଗୋଟେ ସିଂହକୁ ମାରିକି ଖାଇଲି, ହେଲେ ପେଟ ପୁରିଲାନି। ଆଉ ଗୋଟେ ବଡ଼ ସିଂହଟେ ହେଲେ ମିଳନ୍ତା, ଆଜି ପେଟ ପୁରା ଖାଆନ୍ତି ଆଉ ବିଶ୍ରାମ ନିଅନ୍ତି। କୁକୁର ପଛପଟେ ସିଂହ ଏକଥା ଶୁଣୁଥିଲା। ସାଙ୍ଗେ ସାଙ୍ଗେ ଡରିଗଲା, କହିଲା ବାପରେ, ମୁଁ କ'ଣ ଆକୁ ଖାଇବାକୁ ଆସିଛି? ଇଏ ତ ମୋତେ ଖାଇଦେବ ଓଲଟା। ଭାଗୋ ଭାଗୋ। ସିଂହ ପଳେଇଲା। ଏକଥା କିନ୍ତୁ ଗଛ ଉପରେ ଗୋଟେ ମାଙ୍କଡ଼ ଦେଖୁଥିଲା। କୁକୁରର ଏ ବୁଦ୍ଧି ତାକୁ ହଜମ ହେଲାନି। ଭାବିଲା କୁକୁରକୁ ଗୋଟେ ପାନେ ଦେବି। ଦୁଷ୍ଟ ମାଙ୍କଡ଼ ଖପ୍ ଖପ୍ କରି ଡାଳରୁ ଡାଳ ଡେଇଁ ଡେଇଁ ସିଂହ ପାଖକୁ ଦୌଡ଼ିଲା ଆଉ ସିଂହ ପାଖରେ ପହଞ୍ଚିଗଲା। ସିଂହ ପାଖରେ ପହଞ୍ଚିଗଲା ପରେ ସେଠାରେ ଯାହା ଯାହା ଘଟିଥିଲା ସବୁ ଘଟଣା ସିଂହ ଆଗରେ କହିଦେଲା। ଏକଥା ଶୁଣି ସିଂହର ରାଗ ପଞ୍ଚମ। ଦାନ୍ତ କଡ଼ମଡ଼ କରି କହିଲା, ଏ ମାଙ୍କଡ଼ ମୋ ପିଠିରେ ବସ୍, ଆଜି କୁକୁରକୁ ଖାଇବି, ତୁ ଦେଖିବୁ, ଚାଲ ଯିବା। ଆଗ ଭଳି ସିଂହ ଓ ମାଙ୍କଡ଼ କୁକୁର ପାଖରେ ପହଞ୍ଚିଗଲେ। ଛୋଟ ବଣୁଆ କୁକୁରଟି ଏ ଦି ଜଣଙ୍କୁ ଦେଖି ବୁଝିପାରିଲା ଯେ ମାଙ୍କଡ଼ ହିଁ ସବୁ ନାଟର ଗୋବର୍ଦ୍ଧନ। ସିଂହ ତ ମୋ କଥା ଶୁଣି ପଳେଇଥିଲା, ପୁଣି ଆସିଲା କ'ଣ ପାଇଁ? ତା ମାନେ ମାଙ୍କଡ଼ ଯାଇକରି ସିଂହକୁ କହିଛି ଆଉ ସିଂହ ମୋତେ ପୁଣି ଥରେ ଖାଇବାକୁ ଆସିଛି। ତାହେଲେ ମୋତେ ଏଇ ଦି ଜଣଙ୍କୁ ସାବାଡ଼ କରିବାକୁ ପଡ଼ିବ। କୁକୁର ମୁଣ୍ଡକୁ ପୁଣି ଗୋଟେ ବୁଦ୍ଧି ଆସିଲା। ସେ ସାଙ୍ଗେ ସାଙ୍ଗେ ସିଂହକୁ ପଛ କରି ବୁଲିଗଲା ଆଉ ଚିତ୍କାର କରି କହିଲା, କୁଆଡ଼େ ଗଲା ସେ ମାଙ୍କଡ଼? ତାକୁ ମୁଁ ସିଂହକୁ ଡାକି ଆଣିବା ପାଇଁ ପଠାଇଥିଲି। ଏତେ ବିଳମ୍ବ କ'ଣ ପାଇଁ ହେଉଛି? ଭାରି ଭୋକ ମୋତେ, ଗୋଟେ ସିଂହଟେ ଖାଇବି, ଭାରି ଭୋକ ହେଉଛି। ସେ ମାଙ୍କଡ଼କୁ ପଠାଇଥିଲି ସିଂହକୁ ଡାକିକି ଆଣିବା ପାଇଁ, ଏପର୍ଯ୍ୟନ୍ତ ଆସିଲାନି। ଏକଥା ଶୁଣି ସିଂହର ତ ହୋସ୍ ଉଡ଼ିଗଲା। ଡରରେ ସେ ମାଙ୍କଡ଼କୁ ତଳେ ଫୋପାଡ଼ି ଦେଇ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ଦେଖିଲ ତ ପିଲେ, କୁକୁର କମ୍ ବଳବାନ ହେଲେ ମଧ୍ୟ ମହାବଳ ସିଂହକୁ ନିଜର ଉପସ୍ଥିତ ବୁଦ୍ଧି ବା ପ୍ରେଜେଣ୍ଟ ମାଇଣ୍ଡରେ କେମିତି ହରାଇଦେଲା ଓ ନିଜ ଜୀବନକୁ ବଞ୍ଚାଇଲା। ଗପଟି କେମିତି ଲାଗିଲା ଆମକୁ ନିଶ୍ଚୟ କହିବ। ଆମ ଭିଡ଼ିଓକୁ ଲାଇକ୍ କରିବ। ଥ୍ୟାଙ୍କ ୟୁ। ଗଡ୍ ବ୍ଲେସ୍ ୟୁ ଅଲ୍। ବିଜୟ ଆଇକ୍ୟୁ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।